ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ OTET exam 2025 ପାଇଁ କିଛି ସୋସିଆଲ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁ ଟିଚର ମାନେ ସ୍ପେଶିଆଲ OTET ଦେବା ପାଇଁ ଆଶାୟୀ ଅଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଆମେ ଏଠାରେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇଛେ ଏବଂ ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ଏବଂ ତାର ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 1, କେଉଁ ରାଜ୍ୟରେ ଖିରଙ୍ଗା ଜାତୀୟ ଉଦ୍ୟାନ ଅଛି? ଅପସନ୍ରେ ଅଛି ହିମାଚଳ ପ୍ରଦେଶ, ନା ତ୍ରିପୁରା, ନା ଆସାମ, ନା ଗୁଜୁରାଟ। ତେବେ ଖିରଙ୍ଗା ଜାତୀୟ ଉଦ୍ୟାନ ଥିବା ସ୍ଥାନଟି ହେଉଛି କ'ଣ ନା ହିମାଚଳ ପ୍ରଦେଶରେ ଖିରଙ୍ଗା ଜାତୀୟ ଉଦ୍ୟାନ ରହିଛି, ହିମାଚଳ ପ୍ରଦେଶ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ନୀଳଗାଈ ଓ ଚଉସିଙ୍ଗା ହରିଣ ନିମ୍ନୋକ୍ତ କେଉଁ ସ୍ଥାନରେ ଦେଖାଯାଆନ୍ତି? ନୀଳଗାଈ ଏବଂ ଚଉସିଙ୍ଗା ହରିଣ। ତେବେ କାଞ୍ଚନଜଙ୍ଗା, ନା ପାନା, ନା ଦାର୍ଜିଲିଂ, ନା ନକରେକ୍? ତ ନୀଳଗାଈ ଏବଂ ଚଉସିଙ୍ଗା ହରିଣ କେଉଁ ସ୍ଥାନରେ ଦେଖାଯାଆନ୍ତି ନା ସେ ହେଉଛି କି ଦାର୍ଜିଲିଂ। ତେବେ ଦାର୍ଜିଲିଂରେ ନୀଳଗାଈ ଏବଂ ଚଉସିଙ୍ଗା ହରିଣ ଦେଖାଯାଆନ୍ତି। ଅପସନ୍ ସି ଦାର୍ଜିଲିଂ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ନିମ୍ନୋକ୍ତ କେଉଁ ଅରଣ୍ୟକୁ ଆଶ୍ରୟ ବଳୟ କୁହାଯାଏ? କଣ୍ଟା ବନ ଆଉ ଗୁଳ୍ମ ଅରଣ୍ୟ, ନା ଜୁଆରୀ ଅରଣ୍ୟ, ନା ପାର୍ବତ୍ୟ ଅରଣ୍ୟ, ନା ମୌସୁମୀ ଅରଣ୍ୟ? ତେବେ କେଉଁ ଅରଣ୍ୟକୁ ଆଶ୍ରୟ ବଳୟ କୁହାଯାଏ? ଆଶ୍ରୟ ବଳୟ ମାନେ ଜୁଆରିଆ ଅରଣ୍ୟ, ଯେଉଁଟାକି ଆମର ସମୁଦ୍ର କୂଳେ କୂଳେ ଘେରି ରହିଛି ଜୁଆରିଆ ଅରଣ୍ୟ, ଯାହାଫଳରେ କି ସମୁଦ୍ରର ଲହଡ଼ି ଏ ଉପକୂଳକୁ ଖାଇଯାଏ ନାହିଁ। ତେଣୁ ତାହାକୁ ଆଶ୍ରୟ ବଳୟ ଆମେ କହିପାରିବା। ତେଣୁ ଜୁଆରିଆ ଅରଣ୍ୟ, ଯେଉଁଟାକି ହେନ୍ତାଳ ବନ କିମ୍ବା ସୁନ୍ଦରୀ ଅରଣ୍ୟ ଯେଉଁଗୁଡ଼ା ରହିଛି। ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, କେଉଁ ନଦୀ ଶଯ୍ୟାରେ ଭାକ୍ରା ନଙ୍ଗଲ ଯୋଜନା କାର୍ଯ୍ୟକାରୀ ହେଉଛି? ଦାମୋଦର ନଦୀ ଶଯ୍ୟା, ନା ନର୍ମଦା ନଦୀ ଶଯ୍ୟା, ନା ଯମୁନା ନଦୀ, ନା ସତଲେଜ ନଦୀ? ତେବେ କେଉଁ ନଦୀ ଶଯ୍ୟାରେ ଭାକ୍ରା ନଙ୍ଗଲ ଯୋଜନା କାର୍ଯ୍ୟକାରୀ ହେଉଛି? ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଭାକ୍ରା ନଙ୍ଗଲ ଯୋଜନା ହେଉଛି ସତଲେଜ ନଦୀ, ସତଲେଜ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ନିମ୍ନଲିଖିତ କେଉଁ ଧାତବ ଖଣିଜଟି ଭେନ୍ କିମ୍ବା ଲୋଡ଼ରୁ ମିଳିନଥାଏ? ତେବେ କେଉଁ ଧାତବ ଖଣିଜଟି ଭେନ୍ କିମ୍ବା ଲୋଡ଼ରୁ ମିଳିନଥାଏ? ହୀରା, ନା ତମ୍ବା, ନା ରୂପା, ନା ଟିଣ? ଏହାର ଆନ୍ସର୍ ହେଇଯିବ କ'ଣ ନା ରୂପା, ଯିଏକି ଭେନ୍ କିମ୍ବା ଲୋଡ଼ରୁ ମିଳିନଥାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ବିଦ୍ୟୁତ ବଲ୍ବର ତାର ମଝି ତନ୍ତୁଟା କେଉଁଥିରୁ ତିଆରି? ଆଲୁମିନିୟମ, ନା ତମ୍ବା, ନା ରୂପା, ନା ଟଙ୍ଗଷ୍ଟନ? ତେବେ ଆମେ ଯେଉଁ ଆଗରୁ ଯେଉଁ 10 ଟଙ୍କିଆ ବଲ୍ ଜଳାଉଥିଲେ, ତାର ଏଇ ସୂତ୍ରଟି, ଯେଉଁଟାକି ଫିଲାମେଣ୍ଟଟି ଆମର, ସେଇଟା କେଉଁଥିରେ ତିଆରି ନା ସେ ହେଉଛି କ'ଣ ନା ସେଇଟା ହେଉଛି ଆମର ଟଙ୍ଗଷ୍ଟନ ଧାତୁ, ଟଙ୍ଗଷ୍ଟନ ଧାତୁରୁ ତିଆରି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, କେଉଁ କୋଇଲାଟି କୋମଳ ଏବଂ ଅତ୍ୟଧିକ ଜଳୀୟ ଅଂଶ ବିଶିଷ୍ଟ? ଲିଗ୍ନାଇଟ୍, ନା ବିଟୁମିନସ୍, ନା ପିଟ୍, ନା ଆନ୍ଥ୍ରାସାଇଟ୍? ତେବେ କେଉଁଟା କୋମଳ ଏବଂ ଜଳୀୟ ଅଂଶ ଅଧିକ ଥାଏ? ଜଳୀୟ ଅଂଶ ଅଧିକ ଥିବ ମାନେ ସେଟା ହେଉଛି କିଏ ନା କେଉଁ କୋଇଲାଟି କୋମଳ ଏବଂ ଅତ୍ୟଧିକ ଜଳୀୟ ଅଂଶ ବିଶିଷ୍ଟ, ସେ ହେଉଛି କିଏ ନା ଲିଗ୍ନାଇଟ୍, ଲିଗ୍ନାଇଟ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, କେଉଁଟି ଗୁଜୁରାଟର ମୁଖ୍ୟ ଖଣିଜ ତୈଳ ଉତ୍ପାଦନ କ୍ଷେତ୍ର? ଗୁଜୁରାଟର ମୁଖ୍ୟ ଖଣିଜ ତୈଳ ଉତ୍ପାଦନ କ୍ଷେତ୍ର କାମ୍ବେ, ନା ମେହସିନା, ନା ଅଙ୍କଲେଶ୍ୱର, ନା କାଲୋଲ? ତେବେ କେଉଁଟି ଗୁଜୁରାଟର ମୁଖ୍ୟ ଖଣିଜ ତୈଳ ଉତ୍ପାଦନ କ୍ଷେତ୍ର? ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଆଙ୍କଲେଶ୍ୱର। କ'ଣ ନା ଆଙ୍କଲେଶ୍ୱର। ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଜମା ଅର୍ଥର ମିଆଦ ସରିଗଲେ ନିବେଶକାରୀଙ୍କୁ ଶତକଡ଼ା କେତେ ହାରରେ ପରିପକ୍ୱ ଅର୍ଥରାଶି ମିଳିଥାଏ? ତେବେ ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଜମା ଅର୍ଥର ମିଆଦ ସରିଗଲେ ନିବେଶକାରୀଙ୍କୁ ଶତକଡ଼ା କେତେ ହାରରେ ପରିପକ୍ୱ ଅର୍ଥରାଶି ମିଳିଥାଏ? ସଞ୍ଚୟ ସାର୍ଟିଫିକେଟ୍ ଜମା ଅର୍ଥର ମିଆଦ ସରିଗଲେ, ଜମା ସରିଲା ପରେ କେତେ ହାରରେ ପରିପକ୍ୱ, କେତେ ଶତକଡ଼ାରେ ଆମେ ପାଇଥାଉ ପଇସାଟା? 5, ନା 8, ନା 7.50, ନା 9.25 ହାରରେ ଆମେ ପାଇଥାଉ? ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଆମେ 8 ଶତକଡ଼ା ହାରରେ ଆମେ ପାଇଥାଉ, 8 ଶତକଡ଼ା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ପେଟ୍ରୋଲିୟମ ଜାତ ଦ୍ରବ୍ୟର ଦର ବୃଦ୍ଧି ନିମ୍ନୋକ୍ତ କେଉଁ ମୁଦ୍ରାସ୍ଫୀତି ଅନ୍ତର୍ଭୁକ୍ତ? ତାହେଲେ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଦର ବୃଦ୍ଧି ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ବଢ଼ୁଛି, ନିମ୍ନୋକ୍ତ କେଉଁ ମୁଦ୍ରାସ୍ଫୀତି ଅନ୍ତର୍ଭୁକ୍ତ? ଲାଭ ଅଭିପାତ ନା ଚାହିଦା ଆକର୍ଷଣ ନା ଯୋଗାଣ ଅଭିପାତ ନା ମୂଲ୍ୟ ଓ ପ୍ରଣୋଦିତ? ତେବେ ପେଟ୍ରୋଲିୟମର ଦର ବୃଦ୍ଧି ହେଉଛି, ସେଟା ହେଉଛି ଆମର କ'ଣ ନା ଯୋଗାଣ ଏବଂ ଅଭିପାତ। ଯୋଗାଣ, ସେ ମୁଦ୍ରାସ୍ଫୀତିକୁ ଆମେ ଯୋଗାଣ ଅଭିପାତ କହିବା। ଅପସନ୍ ସି, ଯୋଗାଣ ଅଭିପାତ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ 11, ଯଦି କମ୍ପାନୀ ନିବେଶକାରୀଙ୍କ ଅର୍ଥ ଦେବାରେ ଅସମର୍ଥ ହୁଏ, ତେବେ କିଏ କମ୍ପାନୀର ସମ୍ପତ୍ତିକୁ ବିକ୍ରି କରି ଏହାକୁ ଭରଣା କରିପାରିବେ? ଯଦି କମ୍ପାନୀ ନିବେଶକାରୀଙ୍କ ଅର୍ଥ ଦେବାରେ ଅସମର୍ଥ ହୁଏ, ତେବେ କିଏ କମ୍ପାନୀର ସମ୍ପତ୍ତିକୁ ବିକ୍ରି କରି ଏହାକୁ ଭରଣା କରିବେ? ମାଲିକ ନା ସରକାର ନା ସେବି ନା ଟ୍ରଷ୍ଟି? ତେବେ ଏହାର ଆନ୍ସର ହେଇଯିବ କି ନା ଟ୍ରଷ୍ଟି। ଟ୍ରଷ୍ଟି ଏହାକୁ ମାନେ ସମ୍ପତ୍ତିକୁ ବିକ୍ରି କରିକି ଏହାକୁ ଭରଣା କରିବେ ଟ୍ରଷ୍ଟି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏହାପରେ 12 ନମ୍ବର, ପ୍ରତିବର୍ଷ କେଉଁ ଦିନକୁ ବିଶ୍ୱ ଖାଉଟି ଦିବସ ଭାବେ ପାଳନ କରାଯାଏ? ବିଶ୍ୱ ଖାଉଟି ଦିବସ ମାର୍ଚ୍ଚ 15 ନା ଜୁଲାଇ 12 ନା ଅକ୍ଟୋବର 24 ନା ଜାନୁଆରୀ 10? ତେବେ ଏହାର ଆନ୍ସର ହେଇଯିବ, କେଉଁ ଦିନକୁ ବିଶ୍ୱ ଖାଉଟି ଦିବସ ଭାବେ ପାଳନ କରାଯାଏ, ତାର ଆନ୍ସର ହେଇଯିବ କେବେ ନା ମାର୍ଚ୍ଚ 15। ମାର୍ଚ୍ଚ 15 ତାରିଖ ହେଉଛି ବିଶ୍ୱ ଖାଉଟି ଦିବସ। Option A right answer. 13 number, କେଉଁ ଦେଶରେ ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ ଏକ ଇସ୍ତାହାର ପ୍ରକାଶ ପାଇଥିଲା? ଭାରତ ନା ଯୁକ୍ତରାଷ୍ଟ୍ର ଆମେରିକା ନା ଚୀନ ନା ରଷିଆ? ତେବେ କେଉଁ ଦେଶରେ ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ ଏକ ଇସ୍ତାହାର ପ୍ରକାଶ ପାଇଥିଲା? ତାହା ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଅପସନ୍ ବି, ଯୁକ୍ତରାଷ୍ଟ୍ର ଆମେରିକା ହେଇଯିବ ରାଇଟ୍ ଆନ୍ସର। ଏହାପରେ 14, ମହାରାଷ୍ଟ୍ରର କୋଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାର ନାମ କ'ଣ? ଖାଦର ନା ଲୋଏସ୍ ନା ଭାଙ୍ଗର ନା କ୍ଷାର? ମହାରାଷ୍ଟ୍ରର କୋଙ୍କଣ ଉପକୂଳରେ, ସେ ସମୁଦ୍ର ଉପକୂଳରେ ଯେଉଁ ପଟୁ ମାଟି ଦେଖାଯାଏ, ତାର ନାମ କ'ଣ ଦିଆଯାଇଛି? ତାର ନାମ ଦିଆଯାଇଛି କ୍ଷାର। Option D right answer. ତେବେ ମହାରାଷ୍ଟ୍ରର କୋଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାର ନାମ ହେଲା କ'ଣ ନା କ୍ଷାର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏହାପରେ 15 ନମ୍ବର, କୃଷ୍ଣ ମୃତ୍ତିକାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭାବ ନଥାଏ? ଫସଫରସ୍ ଅଭାବ ନଥାଏ ନା ଯବକ୍ଷାରଜାନ ଅଭାବ ନଥାଏ ନା ମ୍ୟାଗ୍ନେସିୟମ ନା ଅମ୍ଳ ଅଂଶ? ତେବେ କୋଉ ଅଂଶଟା ଅଭାବ ନଥାଏ? ଅଭାବ ନଥାଏ ମାନେ କ'ଣ? ପ୍ରଚୁର ଥାଏ। ତାମାନେ କୋଉଟା ଆମର ପ୍ରଚୁର ଥାଏ ବୋଲି କୁହାଯାଇଛି? ତେବେ ମ୍ୟାଗ୍ନେସିୟମ ରହିଥାଏ। ମ୍ୟାଗ୍ନେସିୟମ, ଅପସନ୍ ସି, ମ୍ୟାଗ୍ନେସିୟମ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ 16 ନମ୍ବର, ତରାଇ ମୃତ୍ତିକାରେ ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ଥାଏ? ତେବେ ତରାଇ ମୃତ୍ତିକାରେ ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ଥାଏ? ସଲଫର ନା ଫସଫେଟ୍ ନା ଫସଫେରିକ୍ ଅମ୍ଳ ନା ବୋରିକ୍? ତେବେ ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ଥାଏ ବୋଲି କୁହାଯାଇଛି? ତେବେ ଏହାର ଆନ୍ସର ହେଇଯିବ କିଏ ନା ବୋରିକ୍। ତେବେ ବୋରିକ୍ ର ରେଣୁ ଅଧିକ ଥାଏ। ବୋରିକ୍, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ 17, କୃଷି କ୍ଷେତ୍ରରେ ଦେଶ ଆତ୍ମନିର୍ଭରଶୀଳ ହେବା ପାଇଁ କେଉଁଟି କାର୍ଯ୍ୟକାରୀ କରାଯାଇ ନାହିଁ? କୃଷି କ୍ଷେତ୍ରରେ ଦେଶ ଆତ୍ମନିର୍ଭରଶୀଳ ହେବା ପାଇଁ କେଉଁଟି କାର୍ଯ୍ୟକାରୀ କରାଯାଇ ନାହିଁ? ଚକବନ୍ଦୀ ଉଚ୍ଛେଦ ନା ଜମିଦାରୀ ଉଚ୍ଛେଦ ନା ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ନା ଭୂମିହୀନ କୃଷି ଶ୍ରମିକଙ୍କୁ ଜମି ପ୍ରଦାନ? ତେବେ କୃଷି କ୍ଷେତ୍ରରେ ଦେଶ ଆତ୍ମନିର୍ଭରଶୀଳ ହେବା ପାଇଁ କୋଉଟା କରାଯାଇ ନାହିଁ ବୋଲି କୁହାଯାଇଛି? ତ ଯଦି ଆମେ ଦେଖିବା, ଚକବନ୍ଦୀ ଉଚ୍ଛେଦ ଗୋଟେ ଦେଇଛି। ଚକବନ୍ଦୀ ଉଚ୍ଛେଦ ନୁହେଁ, ଚକବନ୍ଦୀ କାର୍ଯ୍ୟକାରୀ କରାହେଇଛି। ଜମିଦାରୀକୁ ଉଚ୍ଛେଦ କରାହେଇଛି। ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ବି କରାହେଇଛି। ଭୂମିହୀନ କୃଷି ଶ୍ରମିକମାନଙ୍କୁ ଜମି ବି ଦିଆହେଇଛି। ତେବେ ଏଇ ଯେଉଁ ଚକବନ୍ଦୀ ଉଚ୍ଛେଦ କୁହାହେଇଛି, ଚକବନ୍ଦୀ ଆଉ ପୁନର୍ବାର କରାହେଇଛି ଯୋଉଟାକି, ତେଣୁ ଏଇ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ 18 ନମ୍ବର, ଜଗତୀକରଣ ଯୋଗୁଁ ନିମ୍ନୋକ୍ତ କେଉଁ ଉତ୍ପାଦନ ସଂସ୍ଥା ବହୁତ କ୍ଷତିଗ୍ରସ୍ତ ହୋଇନାହିଁ? ତେବେ ଜଗତୀକରଣ ଯୋଗୁଁ ନିମ୍ନୋକ୍ତ କେଉଁ ଉତ୍ପାଦନ ସଂସ୍ଥା ବହୁତ କ୍ଷତିଗ୍ରସ୍ତ ହୋଇନାହିଁ ବୋଲି କୁହାଯାଇଛି? ବ୍ୟାଟେରୀ ନା ପ୍ଲାଷ୍ଟିକ ସାମଗ୍ରୀ ନା ଟାୟାର ନା ଲୁଗାପଟା? ତେବେ ଜଗତୀକରଣ ଯୋଗୁଁ କେଉଁ ସଂସ୍ଥାଟା ବେଶୀ କ୍ଷତିଗ୍ରସ୍ତ ହେଇନାହିଁ? ତେବେ ଏହାର ଆନ୍ସର ହେଇଯିବ କ'ଣ ନା ଲୁଗାପଟା ଉତ୍ପାଦନ ସଂସ୍ଥା। ଆଉ ଏଗୁଡ଼ା ସବୁ କ୍ଷତିଗ୍ରସ୍ତ ହେଇଛି, ଲୁଗାପଟା ସାମଗ୍ରୀ ଏତେ କ୍ଷତିଗ୍ରସ୍ତ ହେଇନି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏହାପରେ 19 ନମ୍ବର, ନୂତନ ଅର୍ଥନୀତିର ପ୍ରଭାବରେ ଆମ ଦେଶରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃଦ୍ଧି ପାଇଛି? ନୂତନ ଅର୍ଥନୀତିର ପ୍ରଭାବରେ ଆମ ଦେଶରେ କେଉଁଟା ଅଧିକ ବୃଦ୍ଧି ପାଇଛି? ଦାରିଦ୍ର୍ୟ ବୃଦ୍ଧି ପାଇଛି, ନା ମୁଦ୍ରାସ୍ଫୀତି, ନା ବେକାରୀ, ନା ବାଣିଜ୍ୟ? ତେବେ ନୂତନ ଅର୍ଥନୀତିର ପ୍ରଭାବରେ ଆମ ଦେଶରେ କେଉଁଟା ବୃଦ୍ଧି ପାଇଛି ବୋଲି କୁହାଯାଇଛି। ତ ବୃଦ୍ଧି ପାଇଛି କ'ଣ ନା ବେକାରୀ ଅଧିକ ବୃଦ୍ଧି ପାଇଛି। ବେକାରୀ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 20, ଆମ ଦେଶ ପ୍ରାୟ କେତୋଟି ପଣ୍ୟଦ୍ରବ୍ୟ ଉପରେ ଥିବା ପୂର୍ବ କଟକଣାକୁ ଉଚ୍ଛେଦ କରିଛି? କେତୋଟି ପଣ୍ୟଦ୍ରବ୍ୟ ଉପରେ ଥିବା ପୂର୍ବ କଟକଣାକୁ ଉଚ୍ଛେଦ କରିଛି? 172, ନା 215, ନା 310, ନା 420? ତେବେ ଏହାର ଆନ୍ସର୍ ହେଇଯିବ 215ଟି ପଣ୍ୟଦ୍ରବ୍ୟ ଉପରେ ଥିବା ପୂର୍ବ କଟକଣାକୁ ଉଚ୍ଛେଦ କରିଛି, 215ଟି ଦ୍ରବ୍ୟ ଉପରେ। ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, ବହୁରାଷ୍ଟ୍ରୀୟ କମ୍ପାନୀର ଖାଉଟି ସେବା ତାର କେନ୍ଦ୍ର ଭାରତରେ କାହିଁକି ସ୍ଥାପନ କରାଯାଇଛି? ତେବେ ବହୁରାଷ୍ଟ୍ରୀୟ କମ୍ପାନୀର ଖାଉଟି ସେବା କେନ୍ଦ୍ର, ତେବେ କଷ୍ଟମର ସର୍ଭିସ ସେଣ୍ଟର ଯେଉଁଟାକି କୁହାଯିବ, ଆମେ ଫୋନ୍ ମାଧ୍ୟମରେ ବିଭିନ୍ନ ଅସୁବିଧା ହେଲେ ଆମେ ଯାହା ପାଖରେ କମ୍ପ୍ଲେନ୍ କରୁ କିମ୍ବା କିଛି ସାହାଯ୍ୟ ଆଶା କରୁ, ସେଇଟା ଖାଉଟି ସେବା କେନ୍ଦ୍ର କାହିଁକି ଭାରତରେ କରାଯାଇଛି? କମ୍ ଖର୍ଚ୍ଚରେ ସେବା ପାଇଁ, ନା ବିଶାଳୀୟ ଭାରତୀୟ ବଜାର ପାଇଁ, ବିଶାଳ ଭାରତୀୟ ବଜାର ପାଇଁ, ନା ଭାରତୀୟମାନେ କର୍ମଠ ଯୋଗୁଁ, ନା ଭାରତୀୟ IT engineer ମାନେ ବୁଦ୍ଧିମାନ ଆଉ ଇଂରାଜୀ ଭାଷାରେ ଦକ୍ଷ ବୋଲି? ତ IT company ମାନେ, ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ତାଙ୍କର ଖାଉଟି ସେବା କାହିଁକି ଭାରତରେ ଅଧିକ ସ୍ଥାପନ କରିଛନ୍ତି? ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଭାରତୀୟ IT engineer ମାନେ ବୁଦ୍ଧିମାନ ଏବଂ ଇଂରାଜୀ ଭାଷାରେ ଦକ୍ଷ। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 22 ନମ୍ବର, ବିଭିନ୍ନ ଉପାୟ ଦ୍ୱାରା ଯେଉଁ ସମ୍ବଳ ପୁନଃ ଭରଣ କରାଯାଇପାରିଥାଏ, ତାକୁ କେଉଁ ସମ୍ବଳ କୁହାଯାଏ? ତେବେ ଯେଉଁ ସମ୍ବଳକୁ ଆମେ ବିଭିନ୍ନ ଉପାୟରେ ଭରଣ କରିଦେବା, ଏଟାକୁ ଅବିରାମ ସମ୍ବଳ କହିବା, ନା ନବୀକରଣ ଯୋଗ୍ୟ, ନା ଜୈବ, ନା କ୍ଷୟଶୀଳ ବୋଲି କୁହାଯିବ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ନବୀକରଣ ଯୋଗ୍ୟ। ସେଟା ଆମେ ବିଭିନ୍ନ ଉପାୟରେ ସେ ଆଉ ଥରେ ମେକଅପ୍ ହେଇଯାଏ। ନବୀକରଣ ଯୋଗ୍ୟ, ଆଉ ଗୋଟେ ଅଛି ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ ମାନେ ଆଉ ଥରେ ମେକଅପ୍ ହେଇଯିବ, ଜଳ, ବାୟୁ, ସୂର୍ଯ୍ୟକିରଣ, ଏଗୁଡ଼ା ସବୁ ଯେଉଁ ରହିଛି। ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। 23 ନମ୍ବର, ବାୟୁ ପ୍ରଦୂଷଣ କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ନବୀକରଣ ଯୋଗ୍ୟ, ନା ପୂରଣୀୟ ସମ୍ବଳ, ନା ନବୀକରଣ ଅଯୋଗ୍ୟ, ନା ସାଂସ୍କୃତି? ତେବେ ବାୟୁ ପ୍ରଦୂଷଣ, ବାୟୁ ପ୍ରଦୂଷଣଟା ଆମେ, ତେବେ ବାୟୁ ପ୍ରଦୂଷଣ, କିନ୍ତୁ ଆମେ ଯଦି କହିବା ବାୟୁକୁ ଉପଯୋଗ କରିବାଟା ଆମେ ସେଟା ନବୀକରଣ ଯୋଗ୍ୟ କହିହେବ, କାରଣ ବିଭିନ୍ନ ଉପାୟ ଅବଲମ୍ବନ କରିକି ଆମେ ସେଟାକୁ, ଅଧିକ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେଲା, ଯଦି ଆମେ ଅଧିକ ଜଙ୍ଗଲ ସୃଷ୍ଟି କରିବା ତେବେ ହୁଏତ ମେକଅପ୍ ହେଇଯାଇପାରେ। ତେଣୁ ନବୀକରଣ ଯୋଗ୍ୟରେ ଯିବ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 24, ଆମ ଦେଶର ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ କେତେ କିଲୋମିଟର? ଆମ ଦେଶର ପୂର୍ବ ପଶ୍ଚିମ ଦୂରତା କେତେ କିଲୋମିଟର? ଏବେ ଏପଟେ ଗୁଜୁରାଟରୁ ସେପଟେ ଆମେ ଅରୁଣାଚଳ ପ୍ରଦେଶ ଯିବା, କେତେ କିଲୋମିଟର? 2552, ନା 3144, ନା 2933, ନା 4205? ତେବେ ପୂର୍ବ ପଶ୍ଚିମ ଦୂରତ୍ୱ କେତେ କିଲୋମିଟର? ତ ଏହାର ଆନ୍ସର୍ ହେଇଯିବ 2933, 2933 କିଲୋମିଟର। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 25, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ହିମାଳୟ, ନା ବିନ୍ଧ୍ୟ, ନା ପଶ୍ଚିମ ଘାଟ, ନା ଦାକ୍ଷିଣାତ୍ୟ? ତେବେ କେଉଁ ଚାରିଟା, ଏଠି ଚାରିଟି ଅଛି, ସେଠୁ ଗୋଟେ ଅଲଗା। ତେବେ ହିମାଳୟ, ବିନ୍ଧ୍ୟ, ପଶ୍ଚିମ ଘାଟ, ତାପରେ ଦେଖିଛି ଦାକ୍ଷିଣାତ୍ୟ। ତେବେ ଏଇ ପର୍ବତମାଳାର ଚାରୋଟି ମଧ୍ୟରୁ ଏଇ ଦାକ୍ଷିଣାତ୍ୟ ହେଉଛି ଅଲଗା। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍।